জয়গুৰু দৰ্শক বন্ধু জ্ঞানজ্যোতিৰ এই ৱেব চিৰিজ বুক ৰিভ্যুক আপোনাক স্বাগত কৰুংপ্ৰথমে আপোনাৰ মন পকাই দিয়ে অনেকে যদিও নিয়মিত চানেল্ৰ দেখুন কিন্তু সবসক্ৰাইব কৰি নাহি ত আপোনালোক গোটেই অনুৰোধ যে চানেল কু সবসক্ৰাইব কৰোঁ আকুৰ ও জড়িত পুস্তকানক আমি মানে ৰিভ্যু কৰো যা ব্যস্তবহ জীবন ভিতরে আমি মানে জাঁয়া সুযোগ পাই পাইপ এই প্রচেষ্টা মাধ্যমে আমি কিছুটা সেই দিগের অগ্রসর পাই এবং জ্ঞানী শুদ্ধি ভক্ত মানুষ করার চেষ্টা করুছ। যা ফলে কেউ কেউ পুস্তকর কো লেখা রয়েছে তা বিষয়ে গোটে ধারণা আসব এবং বহুতগুড়ি মৌলিক তথ্য আমি মানে জা আগ্রহী ভক্ত সাধক মানে উক্ত পুস্তক সংগ্রহ করি ନିଜର ଜ୍ଞାନକୁ ବର୍ଦ୍ଧନ କରି ଜୀବନ ରାସ୍ତାରେ ଆହୁରି ଇଷ୍ଟମୁଖୀ ହୋଇ ଅଗ୍ରସର ହୋଇପାରିବେ ତେବେ ଆମେ ଏହି ଅଧ୍ୟାୟରେ ଯେଉଁ ପୁସ୍ତକକୁ ରିଭ୍ୟୁ କରୁଛେ ବିଶେଷ ଭାବରେ ଏହି ପୁସ୍ତକ ଠାକୁରଙ୍କ ସମସାମୟିକ ଜଣେ କର୍ମୀ ଲେଖିଛନ୍ତି ତାଙ୍କର ନାଁ ହେଉଛି ସୁରେଶ ଚନ୍ଦ୍ର ମୁଖୋପାଧ୍ୟାୟ ଏଇଠି ପୁସ୍ତକର ନାଁ ହେଉଛି ତପ ପ୍ରକାଶ বিশেষ করে এতে নামধেন সমন্বিত অনেকগুড়ে মৌলিক কথা সে উল্লেখ করছেন তেমন আমি জিনিস চে যেতবে পৃথিবী পুরুষোত্তম আগমন হয়েছি সেই আগমনর বার্তা বা সেই আগমন উদ্দেশ্যের বীজ বহু বর্ষ আগর আসি কি প্রথমে ক্ষেত্র প্রস্তুত কে এবং এই ক্ষেত্র প্রস্তুত হয়েসার পরে হি পুরুষোত্তম আগমন করতে ଏବଂ ଲୀଳାଖେଳା କରନ୍ତି ଆଉ ଏହି ଆଗମନ ଅର୍ଥେ ଅନେକ ସନ୍ତ ମହାପୁରୁଷ ଯେଉଁ ଯୁଗରେ ଯେଭଳି ଭାବରେ ତାଙ୍କର ଇଚ୍ଛାର୍ଥ ଆସନ୍ତି ଏବଂ ସେ ନାମ ପ୍ରଚାର କରିବା ଭିତରେ ଦେଇ ଜଗତରେ ତାଙ୍କର ଆଗମନର ପ୍ରସ୍ତୁତିଟାକୁ ସୃଷ୍ଟି କରନ୍ତି ଯେମିତି ଆମେମାନେ ଶୁଣିଛେ ଯେ ରାମଚନ୍ଦ୍ରଙ୍କ ଆସିବା ପୂର୍ବରୁ ରାମ ନାମ ପ୍ରଥମେ ଆସିଥିଲା ଏବଂ ବାଲ୍ମିକିଙ୍କ ଦ୍ୱାରା ସେଇ ରାମ ନାମର ପ୍ରଚାର କରାଯାଇଥିଲା ସେମିତି କୃଷ୍ଣ ଠାକୁରଙ୍କର ଆସିବା ପୂର୍ବରୁ ମଧ୍ୟ ନାମ ଆସିଥିଲା ଏବଂ ତାର ପ୍ରଚାର ହୋଇଥିଲା ଏହି ଧାରାର ଅବଲମ୍ବନ ଆମେ ଦେଖିବାକୁ ପାଉ ଠାକୁରଙ୍କୁ କେନ୍ଦ୍ର କରି ତ ଲେଖକ ଏହି ବିଷୟରେ ସୂଚନା ଦେବା ପୂର୍ବରୁ ତାଙ୍କ ବିରୋଚିତ ଆଉ ଏକ ପୁସ୍ତକ ରହିଛି ତତ୍ତ୍ଵକୋଣା ଯେଉଁ ତତ୍ତ୍ୱକୋଣାରେ ଦେହ ତତ୍ଵ ସୃଷ୍ଟି ତତ୍ଵ ସଦ୍ଗୁରୁ ସତନାମ ସତ୍ସଙ୍ଗ ସମ୍ବନ୍ଧରେ ଅନେକ କିଛି ସେ ଲେଖିଛନ୍ତି ତେଣୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ସେ ପୁସ୍ତକ ମଧ୍ୟ ପଢ଼ିବା ପାଇଁ ତେବେ ଆମେ ପ୍ରସଙ୍ଗକୁ ଆସିବା ଯେ ଆମେମାନେ ସମସ୍ତେ ଜାଣିଛେ ଯେ ପ୍ରଥମେ ମାତା ମନମୋହିନୀ ଦେବୀ ପିଲାବେଳେ ସତନାମ ପାଇଥିଲେ ଆପଣମାନେ ଯଦି ସେ ଘଟଣା ଜାଣିବାକୁ ଚାହାନ୍ତି ତାହେଲେ ଠାକୁରଙ୍କର ଯେ ଜୀବନୀ ରହିଛି ସତ୍ସଙ୍ଗ ପବ୍ଲିକେସନର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସତୀଶ ଚନ୍ଦ୍ର ଜୋରଦାରଙ୍କ ଲିଖିତ ସେ ପୁସ୍ତକ ପଢ଼ିଲେ ଆପଣମାନେ ଜାଣିପାରିବେ ଅର୍ଥାତ୍ ଠାକୁରଙ୍କ ଆସିବାର ବହୁ ପୂର୍ବେ এই নাম ধরা পৃষ্ঠক আসিছি তো কিপর এই নাম আসিলা তার সংক্ষিপ্ত ব্যাখ্যা লেখক এটি রকি আভে মানে অনেক দীক্ষা নিয়ে ভজনর উপদেশ পাই না দীক্ষা সময় পাই নাম রেকমেন্ডেড প্রসেস রে দেহে নির্দিষ্ট স্থানের জপ করা হ্যা তাপরে লেখক କବିର ସାହେବଙ୍କ ବିଷୟରେ ଲେଖିଛନ୍ତି ଶୁଣିବାକୁ ପାଉ ଯେ କବୀର ସାହେବ ହିଁ ପ୍ରଥମେ ଏହି ସତନାମକୁ ଜାଣିଥିଲେ ଅଭ୍ୟାସ କରୁଥିଲେ ଏବଂ ଆର ପ୍ରଚଳନ କରିଥିଲେ ତ ଲେଖକ ଲେଖିଛନ୍ତି ଯେ କବିର ସାହେବ ପ୍ରଥମେ ଏହି ନାମ ବିଷୟରେ ଜାଣିଥିଲେ ସେ ୟୁପିରେ ବାରଣାସୀରେ ଜନ୍ମଗ୍ରହଣ କରିଥିଲେ ତାଙ୍କ ପିତାମାତାଙ୍କ ବିଷୟରେ କୌଣସି ସୂଚନା ନାହିଁ ଶୁଣାଯାଏ জে বিধবা ব্ৰাহ্মণীকৰ সন্তান যিয়ে গোটেই মুছলমান তন্তী পৰ্বাৰ পালিত হৈছিল তেণু তিষ্যান্যিন্দুবি ঠিক মুছলমান বিবাদ ৰ যে যেতিবা দেহৰক্ষা কৰু মুছলমান শিষ্য মানে ঝগড়া হ'ল হিন্দু মানে চাহিলে শবৰ সৎকাৰ কৰিব আউ মুসলমান মানে চাইলে শবকু কবর দেওয়া তেণু এই ঝগড়া ভিতরে দেখা গলা যেতে বেড়ে তাঁকর কপড়াটা উঠা গলা সে জায়গার আ শরীর নুল রই যাই তো এইটা কু দেখি যে শিষ্য মানে সেটি উপস্থিত হিন্দু ও মুসলমান নিজ ভিতরে ভাগ করে নেলে হিন্দু মানে সেই ফুলকি হিন্দু পদ্ধতি রব সৎকার করলে এবং ମୁସଲମାନମାନେ ସେଇ ଫୁଲକୁ ନେଇକି କବର ଦେଇଥିଲେ ଏହି ମହାତ୍ମା କବୀର ତାଙ୍କ ଶିଷ୍ୟମାନଙ୍କୁ ସତନାମ ଦେଉଥିଲେ ତାଙ୍କର ଗୋଟେ ଦୋହା ରହିଛି ଯେ କବୀର ଧାରା ଅଗମନି ସଦ୍ଗୁରୁ ଦଇ ଲଖାଏ ଉଲୁଟ ତାଇ ସୁମିରନ୍ କରୋ ସ୍ଵାମୀ ସଙ୍ଗ ଲଗାଏ ଏହି ଉକ୍ତି ମଧ୍ୟରେ ସେ ଇଙ୍ଗିତରେ ସତନାମର

ଆଗ୍ରାରେ ଜଣେ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ ତାଙ୍କର ନାମ ଶିବ ଦୟାଲ ସିଂ ଏବଂ ସେ ସର୍ବତ୍ର ସ୍ୱାମୀଜୀ ମହାରାଜ ନାମରେ ଖ୍ୟାତ ସେ ହେଉଛନ୍ତି ସନ୍ଥମତର ପ୍ରଥମ ଗୁରୁ ସେ ଅଠରଶହ ଅଶିଆ ଅଗଷ୍ଟ ମାସ ଚବିଶ ତାରିଖରେ କୃଷ୍ଣାଷ୍ଟମୀ ଦିନ ରାତି ସାଢ଼େ ବାରଟାରେ କ୍ଷତ୍ରୀୟ ବଂଶରେ ଜନ୍ମଗ୍ରହଣ କରିଥିଲେ ତାଙ୍କ ପିତାଙ୍କ ନାମ ଲାଲ ଦିଲ୍ଓ୍ୱଲି ସିଂ ସେ ଗୁରୁ ନାନକଙ୍କ ପ୍ରତି ଶ୍ରଦ୍ଧାବନ୍ ଥିଲେ ସେହି ସମୟରେ ତୁଳସୀ ସାହେବ ନାମରେ ଜଣେ ସନ୍ଥ ସଦ୍ଗୁରୁ ଥିଲେ ଯିଏ ମଝିରେ ମଝିରେ ସ୍ୱାମୀଜୀ ମହାରାଜଙ୍କ ଘରକୁ ଆସନ୍ତି ଓ ପରମାର୍ଥ ତତ୍ତ୍ୱ ବିଷୟରେ ଆଲୋଚନା କରନ୍ତି ତାଙ୍କ ବାପାଙ୍କ ସହିତ ଯେତେବେଳେ ସ୍ୱାମୀଜୀ ମହାରାଜଙ୍କର ବୟସ ଛଅ ସାତ ବର୍ଷ ସେତେବେଳେ ସେ ପରମ ସତ୍ୟକୁ ଉପଲବ୍ଧି କରିଥିଲେ କିନ୍ତୁ ତାଙ୍କର କେହି ଗୁରୁ ନଥିଲେ ସନ୍ଥ ତୁଳସୀ ଦାସ ଯେତେବେଳେ ସ୍ୱାମୀଜୀ ମହାରାଜକୁ ଦେଖନ୍ତି ତାଙ୍କର ଭାବକୁ ଦେଖିକି ସେ ତାଙ୍କ ମାଙ୍କୁ କହିଥିଲେ ଯେ ତୁମେ ଏଇ ବାଳକକୁ ତୁମର ପୁତ୍ର ରୂପେ ଦେଖ ନା ଏହି ପରମ ସନ୍ଥ ସଦ୍ଗୁରୁ ରୂପେ ତୁମର ଏଠି ଜନ୍ମ ନେଇଛନ୍ତି ସେଇଦିନଠାରୁ ଘରର ସମସ୍ତ ଲୋକେ ତାଙ୍କୁ ଗୁରୁ ରୂପେ ଦେଖନ୍ତି ଯେତେବେଳେ ତାଙ୍କୁ ପନ୍ଦର ବର୍ଷ ହୋଇଥିଲା ସେତେବେଳେ সেই দিন তিনি দিন পর্যন্ত একাধিক্রমে ঘর মধ্যে নির্জনের সাধনা করুলে ঘর বাহু ন এপরিকি দেখা যায় যে খাইবা পিব বাথরুম পর্যন্ত সে যাও নয় পরে স্বামীজি মহারাজ পাখে আজ জন মহাপুরুষ দীক্ষা গ্রহণ করে নাম হইচি রায় সািগ্রাম রায় সে শিষ্য মানুষ ହୁଜୁର ମହାରାଜ ନାମରେ ଖ୍ୟାତ ସନ୍ଥ ମତର ସେ ହେଉଛନ୍ତି ଦ୍ୱିତୀୟ ସନ୍ଥଗୁରୁ ସେ ଯେତେବେଳେ ଚରମ ସତ୍ୟର ସନ୍ଧାନ ପାଆନ୍ତି ସ୍ୱାମୀଜୀ ମହାରାଜଙ୍କ ଚରଣରେ ପ୍ରାର୍ଥନା କରନ୍ତି ଯେ ସେ ଯେପରି ସତନାମ ଜଗତର ଜୀବଙ୍କୁ ଦେଇ ଜୀବର ପୂର୍ଣ୍ଣ ମୁକ୍ତିର ଅଧିକାରୀ କରନ୍ତି ତାଙ୍କର ପ୍ରାର୍ଥନା ରକ୍ଷା କରି ଅଠରଶହ ଏକଷଠି ମସିହାରେ ବସନ୍ତ ପଞ୍ଚମୀ ଦିନ ଜାନୁଆରୀ ମାସରେ ସାଧାରଣ ଭାବରେ ସ୍ୱାମୀଜୀ ମହାରାଜ ସତ୍ସଙ୍ଗ ଆରମ୍ଭ କରିଥିଲେ ଅଠରଶହ ଅଠସ୍ତରି ମସିହା ଜୁନ୍ ପନ୍ଦର ତାରିଖରେ ଶନିବାର ଦିନ ସ୍ୱାମୀଜୀ ମହାରାଜ ଦେହ ରକ୍ଷା କରିଥିଲେ ଏବଂ ତାଙ୍କ ପରେ ତାଙ୍କର ପ୍ରିୟ ଶିଷ୍ୟ ହୁଜୁର ମହାରାଜ ଗୁରୁପଦରେ ଅଧିଷ୍ଠିତ ହୁଅନ୍ତି ସେ ଅଠରଶହ ଅଣତିରିଶ ମସିହା ମାର୍ଚ୍ଚ ଚଉଦ ତାରିଖ ଶୁକ୍ରବାର ଫାଲଗୁନ ମାସ ଅଷ୍ଟମୀ ତିଥିରେ କାୟସ୍ତ ବଂଶରେ ଆଗ୍ରାର ପିପଲ ମଣ୍ଡି ଠାରେ ଜନ୍ମଗ୍ରହଣ କରିଥିଲେ ସେ ଅଠରଶହ ଅଠାବନ ମସିହାରେ ନଭେମ୍ବର ମାସରେ ସ୍ୱାମୀଜୀ ମହାରାଜଙ୍କ ପାଖରୁ ଦୀକ୍ଷା ଗ୍ରହଣ କରିଥିଲେ ସେ ଆଗ୍ରାର ନିଜ ଘରେ ଓ ସ୍ୱାମୀ ବାଗରେ ସତ୍ସଙ୍ଗ କେନ୍ଦ୍ର ଚଳାଉଥିଲେ ଜନନୀ ମନମୋହିନୀ ଦେବୀ ଏହି ହଜୁର ମହାରାଜଙ୍କ ପାଖରୁ ଦୀକ୍ଷା ଗ୍ରହଣ କରିଥିଲେ ହୁଜୁର ମହାରାଜ ପୋଷ୍ଟାଲରେ କାମ କରୁଥିଲେ ସେ ପୋଷ୍ଟମାଷ୍ଟର ଜେନେରାଲ ହେଇକି ବୋଧହୁଏ ଇଷ୍ଟ ପ୍ରୋଭିନ୍ସରେ ଡେପ୍ୟୁଟ୍ ହେଇଥିଲେ ବର୍ତ୍ତମାନ ଆମେ ଯେଉଁ ପୋଷ୍ଟକାର୍ଡ଼ ବ୍ୟବହାର କରୁଛେ ତାହା ତାଙ୍କ ଦ୍ୱାରା ହିଁ ପ୍ରବର୍ତ୍ତିତ ହୋଇଥିଲା ସରକାରଙ୍କଠାରୁ ସେ ରାୟ ସାହେବ ଉପାଧି ପାଇଥିଲେ ଅଠରଶହ ଅଠାବନ ମସିହାରୁ ଅଠରଶହ ଅଠସ୍ତରି ମସିହା ପର୍ଯ୍ୟନ୍ତ ସେ ଗୁରୁଙ୍କ ସେବା କରନ୍ତି ଏବଂ ଅଠରଶହ ଅଠସ୍ତରୀ ମସିହାରୁ ଅଠରଶହ ଅଠାନବେ ମସିହା ପର୍ଯ୍ୟନ୍ତ ଦୟାଲବାଗ ସତ୍ସଙ୍ଗର ପରିଚାଳନା କରନ୍ତି ତାଙ୍କ ଦେହରକ୍ଷା ପରେ ତାଙ୍କର ପ୍ରିୟ ଶିଷ୍ୟ ପଣ୍ଡିତ ବ୍ରହ୍ମଶଙ୍କର ମିଶ୍ର କିଛି ଦିନ ପ୍ରଧାନ ଶିଷ୍ୟ ରୂପରେ ପରେ ଗୁରୁପଦରେ ଅଧିଷ୍ଠିତ ହୁଅନ୍ତି ସେ ଅଠରଶହ ଏକଷଠି ମସିହାରେ କାଶୀରେ ମାର୍ଚ୍ଚ ମାସରେ ଜନ୍ମଗ୍ରହଣ କରିଥିଲେ ଅଠରଶହ ପଞ୍ଚାଅଶୀ ମସିହା ନଭେମ୍ବର ମାସରେ ହୁଜୁର ମହାରାଜଙ୍କ ପାଖରୁ ଦୀକ୍ଷା ଗ୍ରହଣ କରିଥିଲେ ସେ କଲିକତା ବିଶ୍ୱବିଦ୍ୟାଳୟରେ ଏମ୍ଏ କରି ଆହ୍ଲାବାଦରେ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସରେ ସୁପରିଣ୍ଟେଣ୍ଡେଣ୍ଟ କାମ କରୁଥିଲେ ସେଇଠାରେ ତାଙ୍କର ସତ୍ସଙ୍ଗ କେନ୍ଦ୍ର ଥିଲା ପରେ କାଶୀରେ ନିଜ ଘରେ ସେ ସତ୍ସଙ୍ଗ ପରିଚାଳନା କରିଥିଲେ ସେ ଉଣେଇଶହ ସାତ ମସିହା ଅକ୍ଟୋବର ବାର ତାରିଖରେ ଦେହରକ୍ଷା କରିଥିଲେ ନିଜର ଦେହରକ୍ଷା ପୂର୍ବରୁ ଗୋଟିଏ କାଉନ୍ସିଲ୍ ଗଠନ କରିଥିଲେ ଏହି କାଉନସିଲରେ କାମତା ପ୍ରସାଦ ବାବୁ ନାମକ ଜଣେ ବ୍ୟକ୍ତି ସଦସ୍ୟ ଥିଲେ ଯିଏ ପରେ ସରକାର ସାହେବ ନାମରେ ଖ୍ୟାତ ହୋଇଥିଲେ ଏବଂ ସେଠି ମତପାର୍ଥକ୍ୟ ହେତୁ ସେ ଗାଜିପୁରରେ ଆସି ନିଜର ସତ୍ସଙ୍ଗ ସ୍ଥାପନ କରିଥିଲେ ଏ ହେଉଛନ୍ତି ସନ୍ତ ମତର ଚତୁର୍ଥ ଗୁରୁ ସରକାର ସାହେବ ସେ ଉଣେଇଶହ ତେର ମସିହା ଡିସେମ୍ବର ମାସରେ ଦେହରକ୍ଷା କରିଥିଲେ ଠାକୁର ସତ୍ୟାନୁସରଣରେ ଲେଖିଛନ୍ତି ଗୁରୁମୁଖ ହି ଜୀବର ପ୍ରକୃତ ଉଦ୍ଧାରକର୍ତ୍ତା ତ ଲେଖକ ଏଠି ଏଇ ଗୁରୁମୁଖ ବିଷୟରେ ଅନେକ କିଛି ଲେଖିଛନ୍ତି ଗୁରୁମାନଙ୍କ ଦରବାରରେ ଜଣେ ଗୁରୁମୁଖ ଥାନ୍ତି ଗୁରୁଙ୍କ ଦେହରକ୍ଷା ପରେ ସେ ଗୁରୁପଦରେ ଅଧିଷ୍ଠିତ ହୁଅନ୍ତି ଯେମିତି କବୀର ସାହେବଙ୍କର ଗୁରୁମୁଖ ଥିଲେ ଧର୍ମଦାସ ସ୍ୱାମୀଜୀ ମହାରାଜଙ୍କର ଗୁରୁମୁଖ ହୁଜୁର ମହାରାଜ ହୁଜୁର ମହାରାଜଙ୍କର ଗୁରୁମୁଖ ଥିଲେ ମହାରାଜ ସାହେବ ମହାରାଜ ସାହେବଙ୍କର କିଏ ଗୁରୁମୁଖ ଥିଲେ ଜଣା ନାହିଁ ତେବେ ଶ୍ରୀ ଶ୍ରୀ ଠାକୁର ମହାଭାବ ସମାଧିରେ ସରକାର ସାହେବକୁ ସନ୍ଥ ବୋଲି କହିଛନ୍ତି ଏବଂ ଲେଖକ ଏଇଟା ଲିପିବଦ୍ଧ କରିଛନ୍ତି ଯେ ଗୁରୁମୁଖ ସେ ହିଁ যাঙ্কর সমস্ত প্রবৃতি সক্রিয়ভাবে গুরুঙ্িত সে হি গুরুমুখ যদ্গু হুকুম অনুযায়ী চলে হুকুম বাহারক যা শ্রী শ্রী ঠাকুর ক যেতে মাতৃগর্ভরে সেতবে নাম করি মোর বেসিস তেম মাতৃগর্ভরে মু করু সে কিভাবে সূর্য ভিতর দিয়ে আসি আলোক ধারা হয়ে মাতৃগর্ভরে ওই আসিলে সে কথা কিয়ে জন্ম পূর্ণর নাম কু ভিতরে জন্মগ্রহণ করছেন তাঁর গুরুঙ্ নিকটক যার কয়োজন সে নিজেই তো গুরুপুরষোত্তম যেতে ঠাকুর মহাপ সমাধি হনমোহিনী দেবী ভয়ভীত হয়ে সরকার সাহে কু জনাই সরকার সাহে ମନମୋହିନୀ ଦେବୀଙ୍କୁ ଦୀକ୍ଷା ଦେବା ଲାଗି ଆନୁଷ୍ଠାନିକ ଭାବରେ ଆଦେଶ ଦେଇଥିଲେ ଯେତେବେଳେ ମନମୋହିନୀ ମା ଶ୍ରୀ ଶ୍ରୀ ଠାକୁରଙ୍କୁ ଦୀକ୍ଷା ଦେବାକୁ ଯାଆନ୍ତି ଏହି ବିଷୟରେ ଯାହା ଘଟଣା ଘଟିଥିଲା ଲେଖକ ଏଠି ଉଲ୍ଲେଖ କରିଛନ୍ତି ଯେ ତେଣୁ ଶ୍ରୀ ଶ୍ରୀ ଠାକୁର ସରକାର ସାହେବଙ୍କୁ ହିଁ ଗୁରୁ ରୂପେ ସ୍ୱୀକାର କରନ୍ତି ଯେ ଲେଖକ ଏଠି ଲେଖିଛନ୍ତି ଯେ ସେ ମନମୋହିନୀ ମାଙ୍କ ପାଖରୁ ଏହି ଘଟଣାଟା ଶୁଣିଥିଲେ ଯେ ଯେତେବେଳେ ସେ ଠାକୁରଙ୍କୁ ଦୀକ୍ଷା ଦେଲେ ଠାକୁର ମାଙ୍କୁ ହସି ହସି କହିଲେ ଏସବୁ ତ ମୁଁ ଜାଣିଛି ନୂଆ କିଛି ଯଦି ଦେବାକୁ ଅଛି ତ ଦେ ସନ୍ଥମାନଙ୍କ କାର୍ଯ୍ୟକଳାପ ଉପରେ ଲେଖକ ସ୍ୱାମୀଜୀ ମହାରାଜଙ୍କର ଉକ୍ତି ଉଦ୍ଧାର କରିଛନ୍ତି ଉକ୍ତିଟା ଏଇ ପ୍ରକାର ଯେ ସନ୍ଥ କାହାର କଏଦୀ ନୁହନ୍ତି ଯେଉଁ ସମୟରେ ଯାହା ମଙ୍ଗଳ ଓ ପ୍ରୟୋଜନ ବୋଲି ତାଙ୍କର ବୋଧ ହେବ ସେ ତାହା କରିବେ ଯେ ମାନିବ তাৰ লাভ হ'ব আৰু যি অমান্যাৰ ক্ষতি হ'ব সন্থ দৰবাৰ সেৱা ভজন আৰু সৎসংগৰ গোটেই ধৰা বন্ধা নিয়ম নাই জয়গুৰু